ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜିନ୍ସ ନେଲା ଜୀବନ, ବିଂଶ ଶତାବ୍ଦୀର ପାଦ ଦେଇଥିଲେ ହେଁ ସମାଜରେ ଏବେ ବି ରୂଢ଼ିବାଦୀ ଲୋକଙ୍କ ସଂଖ୍ୟା କିଛି ବି କମ୍ ନାହିଁ। ଏଭଳି ରୂଢ଼ିବାଦୀ ମାନସିକତା ପାଇଁ ଜଣେ 17 ବର୍ଷୀୟ ନାବାଳିକାଙ୍କୁ ପ୍ରାଣ ହଡ଼ାଇବାକୁ ପଡ଼ିଛି। ବାଳିକା ଜଣକ ଜିନ୍ସ ପିନ୍ଧିବା ଭଳି ଅପରାଧ କରିଦେଇଥିଲେ। ତାଙ୍କର ବଡ଼ ଭୁଲ ଥିଲା ସେ ଜିନ୍ସ ପିନ୍ଧିଥିଲେ, ଯାହାକୁ କୁସଂସ୍କାର ବୋଲି ଯେ ବିବେଚନା କରି ତାଙ୍କୁ ହତ୍ୟା କରିଛନ୍ତି ତାଙ୍କର ଜେଜେବାପା ଆଉ ଦାଦା। ଗାଁରେ ଜିନ୍ସ ପିନ୍ଧି ବୁଲିବା କାରଣରୁ ବାଳିକା ଜଣକୁ ହତ୍ୟା କରିଥିଲା ବେଳେ ମୃତ ଶରୀରକୁ ବ୍ରିଜ୍ରୁ ଫୋପାଡ଼ୁଥିଲା ବେଳେ ପୁଲିସ୍ ମୃତ ନାବାଳିକାର ଜେଜେ ଓ ଜଣେ ଅଟୋ ଡ୍ରାଇଭରକୁ ଗିରଫ କରିଛି। ଉତ୍ତରପ୍ରଦେଶର ଦେବାରିଆ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି। ଗୁରୁବାର ମୌଢ଼ିଓ ପୁଲିସ୍ ଥାନାରେ ଏହି ଘଟଣାକୁ ନେଇ ଅଭିଯୋଗ କରାଯାଇଛି। 17 ବର୍ଷିଆ ଏହି ବାଳିକା ଜଣକ ଲୁଧିଆନାରେ ନିଜ ପରିବାର ସହିତ ବାସ କରନ୍ତି। ଗାଁକୁ ଫେରିବା ପରେ ଜିନ୍ସ ପିନ୍ଧିବା ପାଇଁ ବାରଣ କରିଥିଲେ ଜେଜେବାପା। ଏ ନେଇ ସୋମବାର ଦିନ ଯୁବତୀକୁ ଚେତାବନୀ ମଧ୍ୟ ମିଳିଥିଲା। ତେବେ ଗୁରୁବାର ମୃତକ ଜଣକ ପୁନର୍ବାର ଜିନ୍ସ ପିନ୍ଧିବା ପରେ ଜେଜେବାପା ଓ ଦାଦା ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ହତ୍ୟା ପରେ ଶବକୁ ବ୍ରିଜ୍ ଉପରେ ଫୋପାଡ଼ିବାକୁ ଚେଷ୍ଟା କରୁଥିଲା ବେଳେ ଜେଜେବାପା ଆଉ ଅଟୋ ଡ୍ରାଇଭରକୁ ଗିରଫ କରାଯାଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯୁଗରେ ଜିନ୍ସ ପିନ୍ଧିବାରୁ ଜେଜେବାପା ମାରିଦେଇଛନ୍ତି ନାତୁଣୀକୁ। 17 ବର୍ଷିଆ ନାତୁଣୀକୁ ଭାବିଲେ ବହୁତ ଦୁଃଖ ଲାଗୁଛି, କାରଣ ଆଜିକାଲି ଫ୍ୟାସନ୍ ହେଇଗଲାଣି। କିନ୍ତୁ ଠିକ୍ କଥା, କିନ୍ତୁ ଏତେ ବଡ଼ ନିଷ୍ପତ୍ତି ନେବା, ପିନ୍ଧିବାକୁ ବାରଣ କରିବା ଠିକ୍ କଥା। ସେ ଏତେ ବଡ଼ ବି ଭୁଲ କରିନାହାନ୍ତି ଯେ ଜେଜେବାପା ଏତେ ବଡ଼ ନିଷ୍ପତ୍ତି ନେଇଯିବେ। ତ ମୃତ୍ୟୁ ଭଳିଆ ନିଷ୍ପତ୍ତି ସେ ନେଇଯାଇଛନ୍ତି, ତାଙ୍କୁ ମଧ୍ୟ ମାରିଦେଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ମତରେ କ'ଣ ରହିଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।